ଜୟ ଶ୍ରୀ ସାଇରାମ। ଗହମ ପେଷିବାର କାହାଣୀ। 1910 ମସିହାରେ ମୁଁ ଦିନେ ଖୁବ୍ ସକାଳୁ ଶ୍ରୀ ସାଇବାବାଙ୍କ ଦର୍ଶନ ପାଇଁ ମସଜିଦକୁ ଯାଏ। କିନ୍ତୁ ସେଠାରେ ବିଚିତ୍ର ଦୃଶ୍ୟ ଦେଖି ମୁଁ ଖୁବ୍ ଆଶ୍ଚର୍ଯ୍ୟ ହୋଇଯାଏ। ସାଇବାବା ମୁହଁ ହାତ ଧୋଇ ଗହମ ପେଷିବାର ଆୟୋଜନରେ ବ୍ୟସ୍ତ ଥିଲେ। ଚଟାଣ ଉପରେ ଗୋଟାଏ ଚାଦର ବିଛାଇ ତା ଉପରେ ଚକିଟିକୁ ରଖିଲେ। ଏହାପରେ କିଛି ଗହମ ବାହାର କରି ପେଷିବାକୁ ଲାଗିଲେ। ମୁଁ ଭାବିପାରି ନଥିଲି ଯେ ଗହମ ପେଷି ବାବାଙ୍କର କ'ଣ ଲାଭ ହେବ। ତାଙ୍କର ତ ପରିବାର ନାହିଁ ଏବଂ ସେ ନିଜର ଜୀବନ ନିର୍ବାହ ପାଇଁ ଭିକ୍ଷାବୃତ୍ତି ଅବଲମ୍ବନ କରନ୍ତି। ତାହେଲେ ଏପରି ଗହମ ପେଷିବାର କାରଣ କ'ଣ? ଏହି ଘଟଣାଟିକୁ ଦେଖି ସେଠାରେ ଉପସ୍ଥିତ ସବୁ ଲୋକଙ୍କର ଏଇ ଗୋଟିଏ କଥା ମନରେ ଉଙ୍କି ମାରୁଥିଲା। କିନ୍ତୁ ଏ ବିଷୟରେ ବାବାଙ୍କୁ ପଚାରି ବୁଝିବାକୁ କେହି ସାହସ କରିପାରୁ ନଥିଲେ। ବାବାଙ୍କର ଏହି ବିଚିତ୍ର ଲୀଳାର ଖବର ସାରା ଗ୍ରାମରେ ଖେଳିଗଲା ଏବଂ ଏହି ଦୃଶ୍ୟ ଦେଖିବା ପାଇଁ ସାଙ୍ଗେ ସାଙ୍ଗେ ମସଜିଦ ଆଡ଼କୁ ଲୋକଙ୍କ ଭିଡ଼ ଜମିବାକୁ ଲାଗିଲା। ସେ ଭିଡ଼ ମଧ୍ୟରୁ 4 ଜଣ ନିର୍ଭୀକା ମହିଳା ଲୋକ ଗହଳି ଭିତରେ ଦେଇ ମସଜିଦ ସିଡ଼ି ଚଢ଼ିଗଲେ ଏବଂ ବାବାଙ୍କୁ ଜୋର କରି ସେହି ଜାଗାରୁ ଘୁଞ୍ଚାଇ ଦେଇ ବାବାଙ୍କ ହାତରୁ ଚକି ପେଷିବାର କିଳାଟା କାଢ଼ି ନେଇ ବାବାଙ୍କ ଲୀଳାର ଗୁଣଗାନ କରି କରି ଗହମ ପେଷି ଚାଲିଲେ। ପ୍ରଥମେ ବାବା ଟିକିଏ ରାଗିଗଲେ, କିନ୍ତୁ ପରେ ମହିଳାମାନଙ୍କର ଭକ୍ତିଭାବ ଦେଖି ଶାନ୍ତ ହୋଇ ମୁରୁକି ମୁରୁକି ହସିବାକୁ ଲାଗିଲେ। ଇଆଡ଼େ ଗହମ ପେଷି ପେଷି ସେହି ମହିଳାମାନଙ୍କର ମନେ ହେଲା ଯେ ବାବାଙ୍କର ତ କିଛି ଘରଦ୍ୱାର ନାହିଁ, ପିଲାଛୁଆ ନାହାନ୍ତି, ସେ ନିଜେ ଭିକ୍ଷା କରି ଜୀବନଯାପନ କରୁଛନ୍ତି। ପୁତ୍ରା ତାଙ୍କର ଖାଇବା ପାଇଁ ଅଟାର ବା କ'ଣ ଆଉ ଦରକାର? ବାବା ତ ପରମ ଦୟାଳୁ, ହୁଏତ ଏଇ ଅଟାକୁ ସେ ଆମ ଭିତରେ ବାଣ୍ଟି ଦେବେ। ଏ କଥା ଭାବି ଭାବି ଗୋଟିଏ ଗୀତ ବୋଲି ବୋଲି ସେମାନେ ସବୁତକ ଗହମ ପେଷିଦେଲେ। ଏଥର ଚକିକୁ ଘୁଞ୍ଚାଇ ଦେଇ ଅଟାକୁ ସମାନ ସମାନ ଭାଗ 4 ଭାଗ କରି ଯେଝା ଭାଗ ଧରି ସେଠାରୁ ଯିବାକୁ ଉଦ୍ୟମ ହେଲେ। ଏ ପର୍ଯ୍ୟନ୍ତ ବାବା ଶାନ୍ତ ଭାବରେ ବସିଥିଲେ, କିନ୍ତୁ ମହିଳାମାନେ ଏପରି ଭାବରେ ଅଟା ନେଇଯିବା ଦେଖି ହଠାତ୍ ରାଗି ଉଠିଲେ ଏବଂ ସେମାନଙ୍କୁ ଉର୍ତ୍ସାନା କରି କହିଲେ, ଆରେ ହେ, ତୁମେ ସବୁ କ'ଣ ପାଗଳ ହୋଇଯାଇଛ? ଏଇଟା କ'ଣ କେଉଁ ପାଉଣାଦାର ସମ୍ପତ୍ତି ଯେ ଏହାକୁ ଏତେ ସହଜରେ ଉଠାଇ ନେଇଯାଉଛ? ଶୁଣ, ଏବେ ଗୋଟିଏ କଥା କର, ଏସବୁ ଅଟାକୁ ନେଇ ଗ୍ରାମର ଚତୁଃସୀମା ଲଗାଇ ବିଞ୍ଚି ଦେଇ ଆସ। ମୁଁ ଏକଥା ଦେଖି ଶିଡ଼ିବାସୀମାନଙ୍କୁ ପ୍ରଶ୍ନ କଲି, ବାବା ବର୍ତ୍ତମାନ ଯାହା କଲେ ତାର ଯଥାର୍ଥ ତାତ୍ପର୍ଯ୍ୟ କ'ଣ ହୋଇପାରେ? ସେମାନେ ମୋତେ କହିଲେ ଯେ ସେହି ଗ୍ରାମରେ ବିଷୁଚିକା ହଇଜା ସଂକ୍ରମଣ ହେତୁ ପ୍ରଚଣ୍ଡ ବିଭୀଷିକା ଦେଖାଦେଇଛି। ସେଇଟିକୁ ଦୂର କରିବା ପାଇଁ ବାବାଙ୍କର ଏ ଉପଚାର। ବର୍ତ୍ତମାନ ଆପଣ ଯେଉଁ ସବୁ ଗହମ ଗୁଣ୍ଡ ହୋଇଯିବାର ଦେଖିଲେ, ସେସବୁ ପ୍ରକୃତରେ ଗହମ ନୁହେଁ, ବରଂ ବିଷୁଚିକାର କାରଣ। ଏହି ସବୁକୁ ପେଷି ନଷ୍ଟ କରି ଦିଆଗଲା। ଏହି ଘଟଣା ପରେ ପରେ ସତକୁ ସତ ବିଷୁଚିକା ସଂକ୍ରମଣ ପ୍ରାଣତ୍ୟାଗ ହୋଇଗଲା। ଗ୍ରାମବାସୀ ନିଶ୍ଚିନ୍ତ ଓ ଖୁସି ହେଲେ। କହିବା ବାହୁଲ୍ୟ ଯେ ଏ ଘଟଣାରେ ମୋର ମନେ ଆନନ୍ଦର ନାଚି ଉଠିଲା। ମୋ ମନ ଭିତରେ ନାନା ପ୍ରକାର କୌତୂହଳ ସୃଷ୍ଟି ହେବାକୁ ଲାଗିଲା। ଅଟା ଓ ବିଷୁଚିକା ରୋଗ ମଧ୍ୟରେ କି ବା ପାରସ୍ପରିକ ସମ୍ବନ୍ଧ ଥାଇପାରେ? ଏହି ପ୍ରଶ୍ନର ଉତ୍ତର ପାଇବା ସୂତ୍ର କୋଉଠୁ ମିଳିବ? ଘଟଣାଟି ମୋର
ବୁଝିବା ଶକ୍ତିର ବାହାରେ ଥିଲେ। ଏଇ ମଧୁର ଲୀଳାର ବର୍ଣ୍ଣନା ଖୁବ୍ ସଂକ୍ଷେପରେ ପ୍ରକାଶ କରି ନ ପାରିଲେ ମୁଁ ସନ୍ତୁଷ୍ଟ ହୋଇପାରିବି ନାହିଁ। ଲୀଳା କଥା ଭାବି ଭାବି ମୋର ମନ ପ୍ରଫୁଲ୍ଲ ହୋଇଉଠିଲା ଏବଂ ଏପରି ଭାବରେ ମୁଁ ବାବାଙ୍କ ଜୀବନ ଚରିତ୍ର ଲେଖିବାର ପ୍ରେରଣା ପାଇଲି। ଏକଥା ତ ସମସ୍ତେ ଜାଣନ୍ତି ଯେ ଏହି କାର୍ଯ୍ୟଟି ବାବାଙ୍କର କୃପା ଓ ଆଶୀର୍ବାଦର ଫଳସ୍ୱରୂପ ସଫଳତା ପୂର୍ବକ ସମ୍ପୂର୍ଣ୍ଣ ହୋଇଛି। ଏଥର ଦେଖିବା ଗହମ ପେଷିବାର ତାତ୍ପର୍ଯ୍ୟ କ'ଣ ଥାଇପାରେ। ଶିରିଡ଼ିବାସୀ ଏ ଘଟଣାରେ ଯାହା ଅର୍ଥ ବୁଝିଲେ ସେଇଟା ପ୍ରାୟ ଠିକ୍, କିନ୍ତୁ ଏହା ଛଡ଼ା ମୋର ମନେହୁଏ ଏହାର ଅନ୍ୟ ଏକ ଅର୍ଥ ମଧ୍ୟ ଅଛି। ବାବା ଶିରିଡ଼ିରେ 60 ବର୍ଷ ଥିଲେ ଏବଂ ଏହି ଦୀର୍ଘ ସମୟ ସେ ଗହମ ପେଷିବାର କାର୍ଯ୍ୟକୁ ପ୍ରାୟ 3 ଦିନ କରନ୍ତି। ଗହମ ପେଷିବାର ଅଭିପ୍ରାୟ ଅଟା ତିଆରି ନ ହୋଇ ବରଂ ଭକ୍ତମାନଙ୍କର ପାପ ଦୁର୍ଭାଗ୍ୟ ଓ ମାନସିକ ଓ ଶାରୀରିକ କଷ୍ଟ ବିନାଶ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ଚକିର ଉପର ପଟଟି ଭକ୍ତି, ତଳ ପଟଟି ହେଲା ଧର୍ମ। ଚକିର କିଳାର ଯାହାକୁ ଧରି ଚକି ବୁଲାଯାଏ ସେଇଟି ଥିଲା ଜ୍ଞାନ। ବାବାଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ ପର୍ଯ୍ୟନ୍ତ ମନୁଷ୍ୟର ହୃଦୟରେ ପ୍ରବୃତ୍ତି, ଆସକ୍ତି, ଘୃଣା ଓ ଅହଙ୍କାର ନିର୍ମୂଳ ନ ହୁଏ, ଯଦିଓ ସେଗୁଡ଼ିକ ନଷ୍ଟ ହେବା ଖୁବ୍ ଦୁଷ୍କର, ସେ ପର୍ଯ୍ୟନ୍ତ ଜ୍ଞାନର ଓ ଆତ୍ମା ଅନୁଭୂତି ସମ୍ଭବ ନୁହେଁ। ଏହି ଘଟଣା ଜୀବନର ତଦନୁରୂପ। ଘଟଣାଟି ସ୍ମରଣ କରି ଦିଏ। କବିର ଗୋଟିଏ ସ୍ତ୍ରୀ ଲୋକକୁ ଶସ୍ୟକଣା ପେଷୁଥିବାର ଦେଖି ନିଜର ଗୁରୁ ନିପତ ନିରଞ୍ଜନଙ୍କୁ କହିଲେ, ମୁଁ କାନ୍ଦୁଛି, କାରଣ ଯେପରି ଭାବରେ ଏ ଶସ୍ୟକଣା ଗୁଡ଼ିକ ଚକିରେ ପେଷି ଯାଇଛି, ଠିକ୍ ସେହି ପ୍ରକାର ମୁଁ ବି ଭବସାଗର ରୂପକ ଯନ୍ତ୍ରଣାରେ ପେଷି ଯିବାର ଯନ୍ତ୍ରଣା ଅନୁଭବ କରୁଛି। ତାଙ୍କ ଗୁରୁ କହିଲେ, ହଡ଼ବଡ଼ ହୁଅନା, ଚକିର ମଝିରେ ଜ୍ଞାନ ରୂପକ ଏକ ମେରି ରହିଛି। ସେଇଟିକୁ ଭଲ ଭାବରେ ଧରି ରଖ, ଯେପରି ତୁମେ ମୋତେ ସେପରି ଧରିଥିବାର ଦେଖୁଛ। ସେଥିରୁ ଦୂରେଇ ଯାଅ ନାହିଁ, କେବଳ କେନ୍ଦ୍ର ଆଡ଼କୁ ଅଗ୍ରସର ହୋଇ ଚାଲ। ଏପରି ହେଲେ ତୁମର ଭବସାଗର ରୂପକ ଯନ୍ତା ଭିତରୁ ନିଶ୍ଚୟ ଭାବରେ ରକ୍ଷା ପାଇବ। ଶ୍ରୀ ସାଇନାଥ ସମର୍ପଣମସ୍ତୁ। ଶୁଭଂ ଭବନ୍ତୁ। ଓଁ ସାଇନାଥାୟ ନମଃ।